ପ୍ରୀତିପତି ଦୁବପାଳ ଠାକୁରଗୁଣ୍ଡା ମୟୂରଭଞ୍ଜରୁ କହୁଥିଲି। ମୋର କବିତାର ଶୀର୍ଷକ ହେଉଛି କହିଲେ କହିବ କହୁଛି। ଏହା ସାମ୍ପ୍ରତିକ ସମାଜରେ ଘଟୁଥିବା ଦୈନନ୍ଦିନ ଜୀବନରେ ସେହି ଘଟଣା ଗୁଡ଼ିକୁ ନେଇ ମୋର ଏହି କବିତା ରଚିତ ହୋଇଛି। କହିଲେ କହିବ କହୁଛି, ଦିଦିନ କୁଣିଆ ମଣିଷ ହୋଇଣ ଗର୍ବ ଅହଙ୍କାର ଦେହେ ଧରିଛି। କ'ଣ ନା କହିଲେ କହିବ କହୁଛି। କ୍ଷମତା ଆସନେ ପ୍ରତିପତି ସାଜି ନିରୀହକୁ ଦାଉ ସାଜୁଛି। ମୋର ରାଜତ୍ୱ କରୁଛି, ଶୋଷଣ କଷଣ ଦୁର୍ନୀତି ପେଷଣ ପାପ ଗନ୍ତା ଘରେ ରଖୁଛି। କେମିତି ଜାଣିବ ନିଜ ପାପ ଭାରା ମାତ୍ରାଧିକ ବଢ଼ି ଯାଉଛି। ପ୍ରକୃତିକୁ ଜୟ କରିବ କରିବ ମନେ ମନେ ଚିନ୍ତା କରୁଛି। କ'ଣ ନା କହିଲେ କହିବ କହୁଛି। ଜ୍ଞାନର ବଳରେ ମଙ୍ଗଳ ଗ୍ରହରେ କେତେ ଯେ ଯୋଜନା କରୁଛି। ସାରା ପୃଥିବୀକୁ ଏକ କରୁଛି। କେତେ ମହାମାରୀ ଆସିଛି ଯାଇଛି, କେତେ ବିପତ୍ତିରୁ ରକ୍ଷା କରିଛି। ସାରା ପୃଥିବୀକୁ କରୋନା ରାକ୍ଷସ ନିଜ ବାହୁବଳରେ ରଖିଛି। ଶତ ଚେଷ୍ଟା କରି ଆଜିର ମଣିଷ ଅସହାୟ ବୋଧ କରୁଛି। କ'ଣ ନା କହିଲେ କହିବ କହୁଛି। ଯେତେ ଦିନ ଯାଏ ଗର୍ବ ଅହଙ୍କାର ତା ମନରୁ ଦୂର ନ ହେଇଛି। ଈଶ୍ୱରଙ୍କ ଠାରେ ସମର୍ପଣ ଭାବ ଆଧ୍ୟାତ୍ମିକ ଭାବ ନ ଆସିଛି। ସକଳ ଘଟରେ ଈଶ୍ୱରଙ୍କ ସତ୍ତା ଅଛି ବୋଲି ଯେବେ ନ ଭାବିଛି। ଅନ୍ୟାୟ ଅଧର୍ମ ମନର ଭିତରୁ ଯେବେ ସିଏ ନିଜେ ନ କାଢ଼ିଛି। ସେତେ ଦିନ ଯାଏ ପ୍ରକୃତି ମାଆର ରସର ଶିକାର ହେଉଛି। କ'ଣ ନା କହିଲେ କହିବ କହୁଛି।